ଭଲ ଲାଗିଲା ଏଇ ଯେଉଁ ପରିବେଶ ଯାହା ହେଲା, ଏଇ ପରିବେଶଟା ହିଁ ଟିକେ ମନମୁଗ୍ଧକର। ଏବଂ ଅନ୍ୟ ଆୱାର୍ଡ ଗିଭିଙ୍ଗ ସେରିମୋନି ଅପେକ୍ଷା ଏଇଟା ଟିକେ ଏକ୍ସେପ୍ସନାଲ, ଏଇଥିପାଇଁ ଯେ ଏଇଟା ଟିକେ ବର୍ଣ୍ଣାଢ୍ୟ ଏବଂ ଏଠି ଯେଉଁ ଗ୍ୟାଦରିଂସ ବା ଯେଉଁ ସମବେତ ଯେଉଁ ସଜ୍ଜନ ମଣ୍ଡଳୀ, ଇଏ ଟିକେ ଇଣ୍ଟେଲିଜେନ୍ସିଆ ବା ଏମାନେ ଟିକେ ବୁଦ୍ଧିଜୀବୀ ବିଦଗ୍ଧ ଲୋକ, ଏବଂ ଏଠି ଟିକେ କହିବାରେ କିମ୍ବା ଶୁଣିବାରେ ଏଥିରେ ଆନନ୍ଦ ଅଛି। କାରଣ ଏଠି ଅଲଗା କଥା ବା ଅଯଥା କଥାର ଅବତାରଣା ନାହିଁ, ଭାରି ପରିପକ୍ୱ ମସ୍ତିଷ୍କର କଥା ଏଠି କୁହାଯାଉଛି। ଏଇଟା ହିଁ ଭାରି ଆକର୍ଷଣୀୟ ଜିନିଷ। ସବୁଠୁ ଆକର୍ଷଣୀୟ ହେଉଛି ଏଇ ଯେଉଁ ଉପାୟ ବା ଯେଉଁ ପ୍ରସେସ, ଯେଉଁ ପ୍ରସେସରେ ଏଇ ଆୱାର୍ଡ଼ ବା ଏଇ ଯେଉଁ ପୁରସ୍କାରକୁ ଦିଆଯାଉଛି, ଏଇ ପ୍ରସେସଟା ହିଁ ଆକର୍ଷଣୀୟ ଉପାୟରେ ଦିଆଯାଉଛି। ମୁଁ ତ ମାନେ ଭାରି ବିମୁଗ୍ଧ, ଏଇଥିପାଇଁ ମୋର କାହିଁକି ଏବେ ଧାରଣା ହେଲା ଯେ ଓଡ଼ିଆ ସାହିତ୍ୟ ପାଇଁ ଏବଂ ସାହିତ୍ୟିକଙ୍କ ପାଇଁ କିଛି ଲୋକଙ୍କର ଶ୍ରଦ୍ଧା ଆଉ ସମ୍ମାନ ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ ଏ ସାହିତ୍ୟ ବଞ୍ଚିଛି ଏବଂ ବଞ୍ଚିବ।